ମୋତେ ଇଡି ଡକେଇଥିଲେ। 30 ତାରିଖ ଦିନ ଆସିଥିଲି, ମୁଁ ଭଲରେ କହୁଛି ମୋତେ, ମୋ ଦେହ ଭଲ ନାହିଁ। 29 ତାରିଖ ଦିନ ମୁଁ ଆସିଥିଲି, ମୁଁ ଯୋଡ଼ିଏ ଡକ୍ୟୁମେଣ୍ଟ ଦେଇପାରିନଥିଲି। ଗୋଟିଏ ହେଉଛି ପାସପୋର୍ଟ, ମୁଁ ଭାବିଲି ଆଧାର କାର୍ଡ଼ ନେଲେ ହେଇଯିବ, ପାସପୋର୍ଟଟା ଆଜି ଦେଲି। ଏବଂ ଯେଉଁ ଘରେ ସେ ଝିଅ ଭଡ଼ାରେ ଥିଲା ତା'ର ସବୁ ଡକ୍ୟୁମେଣ୍ଟ ମାଗିଥିଲେ, ଯେହେତୁ ମୁଁ ଦେଇପାରିନଥିଲି। ଆଜି ସେଇ ଡକ୍ୟୁମେଣ୍ଟ ଆଉ ତା'ର ଆମର ପାସପୋର୍ଟ ଦେଲା ପରେ କ୍ଲିଅର୍ ହେଲା। ମୋର ସାର୍ ତାଙ୍କର 3ଟା କେସ୍ ଚାଲିଛି, ମୋ ପାଖରେ ଟିକେ କଥା ହେଉଛନ୍ତି ଯାଉଛନ୍ତି, ଆଉ ମୁଁ କ'ଣ ତାଙ୍କ ଅଫିସରଙ୍କ ଉପରେ, ଯେହେତୁ 3-3ଟା କେସ୍ ତାଙ୍କର ଚାଲିଛି, ଆଉ ମୁଁ କ'ଣ କରିପାରିଥାନ୍ତି ଆଜ୍ଞା। ମୁଁ ଏଇଠି ତ ବସିଛି, ଟଙ୍କା ପଇସା ମୁଁ ଦେଇନି। କେଉଁ ଭାଇ ଦେଇଛନ୍ତି? ମୋ ବଡ଼ ଭାଇ ଦେଇଥିବେ, ବଡ଼ ଭାଇ ଆଣିଥିବେ। ମୁଁ ତ ନାଇଁ, ମୁଁ ଟଙ୍କାଟେ ଦେଇନି ସେଦିନ କହିଥିଲି, ଅନ୍ତେ ଆଜି ବି କହୁଛି ଆଜ୍ଞା। ମୋ ବୟସ ହେଲାଣି 65 ବର୍ଷ, ମୁଁ କାହିଁ ମିଛ କହିବି, ଦେଇଥାନ୍ତି। ମୁଁ ତ କାହାରୁ ଧାରିନି, ମୁଁ ଧାର କରିଥିଲେ ମୁଁ ଲୁଚେଇଥାନ୍ତି। ମୁଁ ଦବା ଜିନିଷ କାହିଁ ଆପଣଙ୍କୁ ଆପଣମାନଙ୍କୁ ଲୁଚେଇବି? ମୁଁ କହିଥିଲି ପିଲାଙ୍କୁ, ମୁଁ କହିଲି ପିଲାଙ୍କୁ ଡାକିବ, ମୁଁ କହିବିଲି। 6 ମାସ ପରେ ପୁଣି କାହିଁ ପୋଲିସ କେସ୍ ଘର ଭଡ଼ା ଆଗକୁ ଗଲେଣି, ଘର ଭଡ଼ା ମାମଲାଟା ଯେଉଁ ଥାନାକୁ ଗଲେ ଅର୍ଚ୍ଚନା, ମୁଁ ବା ଆଗ କେସ୍ ଦେଇଥିଲି। ସାର୍ କେବଳ ଆପଣ ଡକ୍ୟୁମେଣ୍ଟ କିଛି ଦେଇନାହାନ୍ତି ବୋଲି ଇଡି ଡାକିଥିଲେ? ହଁ, ଡକ୍ୟୁମେଣ୍ଟ ଆଉ ପାସପୋର୍ଟ, ଦୁଇଟା ଆଗ ପାଇଁ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ସୋମବାରରୁ ଶୁକ୍ରବାର ରାତି 8:30। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ 6ଟାରେ ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।